ପୁଣି ପଦାରେ ପଡ଼ିଲା ପାକିସ୍ତାନର ବିଛ। ପାକ୍ ଅଧିକୃତ କାଶ୍ମୀରରେ ପାକିସ୍ତାନର F-16 ଯୁଦ୍ଧ ବିମାନର ମିଳିଛି ଧ୍ୱଂସାବଶେଷ। F-16 ସେହି ବିମାନ ଯାହାକୁ ଗତକାଲି ଭାରତୀୟ ବାୟୁସେନା ମାରି ଖସାଇ ଦେଇଥିଲା, କିନ୍ତୁ ପାକିସ୍ତାନ ବାରମ୍ବାର ଭାରତର ଦାବିକୁ ଖଣ୍ଡନ କରି ଆସୁଥିଲା। ଭାରତୀୟ ବାୟୁସେନା ଦ୍ୱାରା ପାକିସ୍ତାନର କୌଣସି ବିମାନ କ୍ଷତିଗ୍ରସ୍ତ ହୋଇନାହିଁ ବୋଲି ଜୋର ଦେଇ କହିଥିଲେ ପାକିସ୍ତାନୀ ସରକାର, କିନ୍ତୁ ଏବେ ଧରାପଡ଼ିଯାଇଛି ପାକିସ୍ତାନର ମିଛ। ଏହି ବିମାନ ରାଜୌରୀ ସୀମା ଭିତରେ ଗତକାଲି ଅନୁପ୍ରବେଶ କରିଥିଲା, ଯାହାକୁ ପରେ ଭାରତୀୟ ବାୟୁସେନା ନଷ୍ଟ କରିଦେଇଥିଲା। ଖବର ସରବରାହ ସଂସ୍ଥା ANI ଅନୁସାରେ ପାକିସ୍ତାନରେ F-16 ବିମାନର ଧ୍ୱଂସାବଶେଷକୁ ପାକ୍ ଅଧିକୃତ କାଶ୍ମୀରରେ ଠାବ କରାଯାଇଛି, ଏହାର ଫଟୋ ଜାରି ହୋଇଛି। ବିମାନର ଧ୍ୱଂସାବଶେଷ ପାଖରେ ପାକିସ୍ତାନୀ ସେନା ଛିଡ଼ା ହୋଇଥିବା ଏହି ଫଟୋରେ ସ୍ପଷ୍ଟ ଦେଖିବାକୁ ମିଳିଛି। ଆଉ ଏହି ଫଟୋ ଗତକାଲିଠାରୁ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା, କିନ୍ତୁ ଏହା ମିଗ୍ ଯୁଦ୍ଧ ବିମାନର ଧ୍ୱଂସାବଶେଷ ବୋଲି କୁହାଯାଉଥିଲା। ପରେ ଭାରତୀୟ ବାୟୁସେନା ସୂତ୍ରରୁ ଏହି ଫଟୋ F-16 ବିମାନର ବୋଲି ଜଣାପଡ଼ିଛି। ପାକିସ୍ତାନକୁ ପୁଲୱାମା ଆତଙ୍କବାଦୀ ଆକ୍ରମଣର ପ୍ରମାଣ ଦେଲା ଭାରତ, ପାକିସ୍ତାନକୁ ଡୁଜିୟର ଦେଲା ଭାରତ, ଯେଉଁଥିରେ ଜୈସ୍ ଏ ମହମ୍ମଦ ଆତଙ୍କବାଦୀଙ୍କ ଅଡିଓ ଓ ଭିଡ଼ିଓ ରହିଛି। ଜୈସ୍ ମୁଖ୍ୟ ମାସୁଦ ଆଝାରର ଭିଡ଼ିଓ ମଧ୍ୟ ଏହି ଡୁଜିୟରରେ ରହିଛି। ଏଥିସହ ପୁଲୱାମା ଆକ୍ରମଣକାରୀଙ୍କ ଭିଡ଼ିଓ ମଧ୍ୟ ଏଥିରେ ଥିବା ଜଣାପଡ଼ିଛି। ପାକିସ୍ତାନକୁ ବଡ଼ ଝଟକା ଲାଗିଛି, ଇସଲାମିକ ଦେଶଗୁଡ଼ିକର ସଂଗଠନ OIC ବୈଠକରେ ସାମିଲ ହେବ ନାହିଁ ପାକିସ୍ତାନ। OIC ବୈଠକରେ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ସମ୍ମାନିତ ଅତିଥି ଭାବରେ ଡକାଯାଇଥିବାରୁ ଏହାକୁ ବିରୋଧ କରିଥିଲା ପାକିସ୍ତାନ। ଭାରତକୁ ବାହାର ନ କଲେ ବୈଠକରେ ସାମିଲ ହେବନି ବୋଲି ଧମକ ଦେଇଥିଲା, ହେଲେ ଏହି ଦାବିକୁ ଅଗ୍ରାହ୍ୟ କରାଯାଇଛି। ସେପଟେ ଜେନେଭା ଚୁକ୍ତି ଅନୁସାରେ ପାକିସ୍ତାନରେ ଅଟକ ଭାରତୀୟ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ସୁରକ୍ଷିତ ହସ୍ତାନ୍ତର କରିବାକୁ ଦାବି କରିଛି ଭାରତ। ବିଗୁଡ଼ୁଛି ଭାରତ ପାକିସ୍ତାନ ସମ୍ପର୍କ, ଆତଙ୍କବାଦୀ ଆକ୍ରମଣ ପରେ କଠୋର ହୋଇଛି ଭାରତ, ପାକିସ୍ତାନ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଚାରିଆଡ଼ୁ ପ୍ରୟାସ ଆରମ୍ଭ କରିଛି। ଗତକାଲି ପାକିସ୍ତାନ ଲଢୁଆ ବିମାନ F-16କୁ ଉଡ଼ାଇ ଦେଇଛି ଭାରତୀୟ ବାୟୁସେନା, ଏହାପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ବିଗିଡ଼ିବାରେ ଲାଗିଛି। ଏବେ ଆଜି ଭାରତକୁ ସମର୍ଥନ କରିବାକୁ ଘୋଷଣା କରିଛନ୍ତି ଆମେରିକା, ଫ୍ରାନ୍ସ ଓ ବ୍ରିଟେନ୍। ଭାରତକୁ ଆମେରିକା ଓ ବ୍ରିଟେନ୍ର ସମର୍ଥନ ପରେ ପାକିସ୍ତାନର ଚିନ୍ତା ବଢ଼ିଯାଇଛି। ଭାରତ ପାକ୍ ମଧ୍ୟରେ ଉତ୍ତେଜନା ବଢ଼ୁଥିବାରୁ ଆଜି ସମଝୋତା ଏକ୍ସପ୍ରେସ୍କୁ ବାତିଲ କରିଛି ପାକିସ୍ତାନ। ପାକିସ୍ତାନରୁ ଦିଲ୍ଲୀ ଆସୁଥିବା ଏହି ସମଝୋତା ଏକ୍ସପ୍ରେସ୍କୁ ବାତିଲ କରିଛି ପାକିସ୍ତାନ, ଫଳରେ ଲାହୋରରେ ଅଟକିଛନ୍ତି ବହୁ ସଂଖ୍ୟାରେ ଯାତ୍ରୀ। ସେପଟେ ଅଟକିଥିବା ଯାତ୍ରୀଙ୍କୁ ଚିନ୍ତା ନ କରିବା ପାଇଁ ଭାରତ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏଥିସହ ଅଟାରି ଷ୍ଟେସନରେ ଅଟକିଥିବା ଯାତ୍ରୀଙ୍କୁ ୱାଘା ସୀମାକୁ ପଠାଯାଉଛି, ସଡ଼କ ମାର୍ଗରେ ସେମାନଙ୍କୁ ପାକିସ୍ତାନ ପଠାଯିବାର ବ୍ୟବସ୍ଥା କରାଯାଇଛି।